ଯେଉଁ ବାଟରେ ଗଲେ ଆପଣ ମାନେ ଏକା ହେଇଯାଉଛନ୍ତି, ତେବେ ବୁଝି ଯାଆନ୍ତୁ ଯେ ଆପଣ ଠିକ୍ ବାଟରେ ଚାଲୁଛନ୍ତି। କାହିଁକି ନା ସତ୍ୟର ପଥରେ ଚାଲିଲେ କେହି ଆପଣଙ୍କର ସାଥିରେ କେବେ ରହିବେ ନାହିଁ। ତୁମକୁ ଯିଏ ଥଟ୍ଟା କରୁଛନ୍ତି ତାଙ୍କୁ ଥଟ୍ଟା କରିବାକୁ ଦିଅ। ତୁମକୁ ଯିଏ ଖରାପ ଭାବୁଛନ୍ତି ତାଙ୍କୁ ଭାବିବାକୁ ଦିଅ, କାହିଁକି ନା ଏ ଦୁନିଆ ହିଁ ତ ଏମିତି। ଯେଉଁଠି ଭଲ ଲୋକଙ୍କୁ ମିଳେ ନିନ୍ଦା ଆଉ ଖରାପ ଲୋକଙ୍କୁ ମିଳେ ପ୍ରଶଂସା। ଆପଣ ଯେତେ ଭଲ ହୁଅନ୍ତୁ ନା କାହିଁକି, ଆଉ କେତେ ବି ଭଲ କାମ କରନ୍ତୁ ନା କାହିଁକି, କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବେ, ଆପଣମାନଙ୍କୁ ଯିଏ ଖରାପ ଭାବୁଛି ସେ ମଲା ଯାଏଁ ଖରାପ ଭାବିବ ହିଁ। କାହିଁକି ନା ତାର କୁତ୍ସିତ ଭାବନାର କୌଣସି ଉପଚାର ନାହିଁ। ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ ସେ ପର୍ଯ୍ୟନ୍ତ ଲୋକ ତୁମକୁ ମନେ ରଖିଥିବେ। ତାପରେ ତୁମକୁ ଅଣଦେଖା କରିବେ, ଯେମିତି ଦୀପଟି ଜଳିଗଲା ପରେ ଦିଆସିଲି କାଠିକୁ ଅଣଦେଖା କରନ୍ତି। କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରନ୍ତୁ ନାହିଁ। କାହିଁକି ନା ରୋଗ ଓ ଦରିଦ୍ରତା ଆସିବାରେ ଅଧିକ ସମୟ ଲାଗେ ନାହିଁ। ଦୁନିଆରେ ବିଶ୍ୱାସ କରିକି କାହାକୁ ନିଜର ସମସ୍ୟା ବିଷୟରେ କୁହନ୍ତୁ ନାହିଁ। କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ତୁମର ବନ୍ଧୁ ନୁହନ୍ତି। ସେ ଦିନେ ନା ଦିନେ ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଇବେ। ଦର୍ଶକ ବନ୍ଧୁ, ଯେତେବେଳେ ଜୀବନର ଚଲାବାଟରେ ସବୁ ବାଟ ବନ୍ଦ ହୋଇଯାଇଥାଏ, ସେତେବେଳେ ଭଗବାନ ନିଜେ ଗୋଟେ ନୂଆ ବାଟ ତିଆରି କରିଥାନ୍ତି ଓ ଆମକୁ ସେଇ ରାସ୍ତାରେ ଚାଲିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ସେତେବେଳେ ପର୍ଯ୍ୟନ୍ତ ବାସ୍ ତୁମକୁ ଧୈର୍ଯ୍ୟର ଆବଶ୍ୟକତା ଅଛି। ବିପଦରେ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ। ଦୁନିଆରେ ସମସ୍ତେ ଯଦି ଆପଣଙ୍କୁ ଠକି ଦିଅନ୍ତି, କିନ୍ତୁ ଭଗବାନ କେବେ ଆପଣଙ୍କୁ ଠକି ଦେବେନି। ଆପଣଙ୍କର ସଠିକ୍ ପ୍ରତିଫଳ ଆପଣଙ୍କୁ ନିଶ୍ଚୟ ଦେବେ। ପ୍ରକୃତ ସମ୍ପର୍କ ଜୀବନରେ କେବେ ସରେ ନାହିଁ। କଥା ନହେଲେ ମଧ୍ୟ ଆଖିରେ ଥାଏ। ଆଖିରୁ ଦୂରେଇ ଗଲେ ମଧ୍ୟ ମନରେ ରହିଯାଏ। ତୁମେ କିଛି ନ କହିଲେ ବି ସେ କହିଥାଏ। ଦୋଷ ନଥାଇ ବି ଯିଏ ସବୁ ଦୋଷକୁ ନିଜ ପକ୍ଷକୁ ନେଇଯାଏ, ଦୂରରେ ଥାଇ ବି ନିଜ କର୍ତ୍ତବ୍ୟକୁ ସମାନ ଭାବରେ ତୁଲାଏ, ସେହି ସମ୍ପର୍କକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ମନେ ରଖନ୍ତୁ ଏହା। ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଜଙ୍ଗଲରେ ପ୍ରତିଦିନ ସକାଳୁ ବାଘ ଭାବେ ଯେ ତାକୁ ଜୋର କରି ଦୌଡ଼ିବାର ଅଛି, ନହେଲେ ସେ ଭୋକରେ ମରିଯିବ। ଏବଂ ହରିଣ ମଧ୍ୟ ଭାବେ ଯେ ତାକୁ ବାଘଠାରୁ ଜୋର ଗତିରେ ଦୌଡ଼ିବାର ଅଛି, ନହେଲେ ତାକୁ ବାଘ ଖାଇଦେବ ଆଉ ସେ ମରିଯିବ। ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ କିଛି ଫରକ ପଡ଼ିବନି। ଯଦି ଆପଣଙ୍କୁ ସୁନ୍ଦର ଜୀବନଯାପନ କରିବାର ଅଛି, ତାହେଲେ ଆପଣଙ୍କୁ ସବୁଦିନ ଦୌଡ଼ିବାକୁ ହିଁ ପଡ଼ିବ, ଏହା ନିଶ୍ଚୟ। କାରଣ ସଂଘର୍ଷ ବିନା ନା କିଛି ମିଳିଛି ନା କିଛି ମିଳିବ। ଥରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, ହେ କେଶବ, ଯଦି ଗୋଟିଏ ମଣିଷ ପାପ କିମ୍ବା ପୁଣ୍ୟ କରିକି ମରିଯାଏ, ତାର ଫଳ ଆତ୍ମା କାହିଁକି ଭୋଗ କରିଥାଏ? ଯେଉଁ ବ୍ୟକ୍ତି ଅନ୍ୟର ହିତ ସାଧନରେ ସଦାସର୍ବଦା ବ୍ୟସ୍ତ ରୁହେ, ଭଗବାନ ସବୁବେଳେ ତାଙ୍କର ମଙ୍ଗଳ ସାଧନା କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ମଣିଷ ତାର ଆତ୍ମଶାନ୍ତି ଓ ଶାରୀରିକ ସୁଖ ପାଇଁ ମନ ଦ୍ୱାରା କାମ କରିଥାଏ। ମନ ଯାହା କହେ ତାହା ଶୁଣିଥାଏ। ଶରୀର ଦ୍ୱାରା କରିଥିବା ପାପ ଶରୀର ହିଁ ଭୋଗ କରିଥାଏ।
ଅର୍ଥାତ୍ କାହାଠାରୁ ଟଙ୍କା ଚୋରି କରି ମଣିଷ ସୁଖ ହୋଇଥାଏ, ସେ ହେଉଛି ଶାରୀରିକ ପାପ। ଆତ୍ମା ଦ୍ୱାରା କରିଥିବା ପାପ ଆତ୍ମା ହିଁ ଭୋଗିଥାଏ। ଅର୍ଥାତ୍ ଅନ୍ୟର ଘରୁ ଟଙ୍କା ଚୋରି ହେଲେ ମଣିଷକୁ ଖୁସି ମିଳିଥାଏ, ଏହା ହେଉଛି ଆତ୍ମାର ପାପ। ଶରୀରକୁ ମର୍ତ୍ତ୍ୟରେ ସବୁ ସୁଖ ମିଳିଥାଏ, ଆଉ ଆତ୍ମାକୁ ସ୍ୱର୍ଗରେ କିମ୍ବା ନର୍କରେ ମିଳିଥାଏ ତାର କଲା କର୍ମର ଫଳ। ଶ୍ରୀମଦ୍ ଭଗବଦ୍ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ। ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ, ଏହା ନିଶ୍ଚୟ। ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି ତାହା ତୁମ ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ସେଥିପାଇଁ ଏ ସୁନ୍ଦରମୟ ଜୀବନକୁ ଉପଭୋଗ କରି ନିଜେ ହସ ଓ ଅନ୍ୟମାନଙ୍କୁ ମଧ୍ୟ ହସାଅ। ରାଗ ଓ ଈର୍ଷା ଛାଡ଼, ମନରୁ ତ୍ୟାଗ କର। କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ କେବେ ପୁଣି ଫେରିବ କି ନାହିଁ। ଦର୍ଶକ ବନ୍ଧୁ, ଆମ ଆତ୍ମା ବାହାରେ କୌଣସି ବି ଶତ୍ରୁ ନାହିଁ, ଆମ ଭିତରେ ହିଁ ପ୍ରକୃତ ଶତ୍ରୁ ବାସ କରିଥାନ୍ତି। ଏହି ଶତ୍ରୁମାନେ ହେଉଛନ୍ତି କ୍ରୋଧ, ଗର୍ବ, ଘୃଣା। ଦର୍ଶକ ବନ୍ଧୁ, ଏହାକୁ ପରିତ୍ୟାଗ କର ଏବଂ ଶାନ୍ତିପୂର୍ଣ୍ଣ ଜୀବନ ଉପଭୋଗ କର, ଖୁସିରେ ରୁହ। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ହୋଇଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଅଗ୍ରଗତି ରହିଥିଲେ ବି ମଣିଷ ନିଜ ଜୀବନକୁ ରକ୍ଷା କରିପାରୁନାହିଁ। ବର୍ତ୍ତମାନ ମଣିଷ ଯେତେଦିନ ପାଇଁ ଏ ଧରାପୃଷ୍ଠକୁ ଆସିଅଛି ସେତେଦିନ ପରେ ତାର ଲୀଳା ଖେଳା କରି ଚାଲିଯିବ, ଏହା ନିଶ୍ଚୟ ଅବଶ୍ୟ ଘଟିବ। ଏହା ସୃଷ୍ଟିକର୍ତ୍ତା ହେଉଛନ୍ତି ଆମର ନିର୍ଦ୍ଦେଶକ ଓ ଆମେ ହେଉଛୁ ଗୋଟେ ଛୋଟ ଛୋଟ କଳାକାର। ତେଣୁ ପ୍ରତିଦିନ ସକାଳୁ ଉଠି ଭଗବାନଙ୍କୁ ଦୁଇ ହାତ ଟେକି ଭକ୍ତିରେ ନିଜକୁ ଭଗବାନଙ୍କ ପାଦ ତଳେ ସମର୍ପି ଦିଅନ୍ତୁ, ଯେପରି ଆଜି ଦିନର ଅଭିନୟ ସୁନ୍ଦରତାରେ ଭରିଯିବ। ଥ୍ୟାଙ୍କ୍ସ ଫର୍ ୱାଚିଂ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ ଓ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।